ବର୍ତ୍ତମାନ ଆମର ପିଆଜି ଛଣା ହେଉଛି ଆଉ ପିଆଜି ଛାଣୁଛନ୍ତି ଆମର ଘରର ବଡ଼ ରୋଷେଇଆ ଆମର ଭାଇ ଭାଇ ଭାଇ। ତ ପିଆଜି ବର୍ତ୍ତମାନ କଡ଼େଇରେ ପଡ଼ିଛି ଆଉ ପଢ଼େଇକି ଗୋଳା ଘଣ୍ଟା ଚାଲିଛି ଏବଂ ତେଲ କଢ଼େଇରେ ଗୋଳା ଘଣ୍ଟା କିଛି ସମୟ ହେଲା ପରେ ପିଆଜିଟି ନାଲି ପଡ଼ିଗଲା ପରେ ଟେଷ୍ଟ ହେଇଗଲା ପରେ ତାପରେ ପିଆଜ ବାହାରକୁ କଢ଼ାଯିବ ଏବଂ ତାକୁ ସ୍ୱାଦ ଅନୁସାରେ ଟିକେ ବିଟ ଲୁଣ ପକାଇକି ଖିଆପିଆ ହେବ। ଆଉ ଏବଂ ଭାଇ ଗୋଟେ ଯେହେତୁ ବଡ଼ ରୋଷେଇଆ ସିଏ ବର୍ତ୍ତମାନ ଖାଲି ଧୋଇକି ରୋଷେଇ କରୁଛନ୍ତି। ଆଉ ଆମ ଭାଇ ରୋଷେଇ କେମିତି ଲାଗୁଛି ନିଶ୍ଚିତ ଭାବରେ ଟିକେ କମେଣ୍ଟ ମାଧ୍ୟମରେ କହିବେ। ତ ଆଗକୁ କଣ୍ଟିନ୍ୟୁ ଭିଡ଼ିଓଟି ହେବ, ନିଶ୍ଚିତ ଭାବରେ ଭିଡ଼ିଓରେ ଆଗକୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଟିକେ ସ୍କିପ୍ ହେବ। ବର୍ତ୍ତମାନ ଆମର ପିଆଜି ହୋଇଯାଇଛି ଏବଂ ତାୱାରେ କଢ଼ା ହେଇଯାଇଛି। ତାର ପିଆଜ ଆମର ବାପା ଖାଇଛି, ମୁଁ ଖାଇଛି, ଭାଇ ଖାଇଛି, ବୋଉ ଖାଇଛି। ଆଉ ଏପଟରେ ଆମର ବାଇଗଣ ଚିପ୍ସ ମୋ ଭାଇ କରିଛି ଏବଂ ଧନ୍ୟବାଦ କହିକି ରଖିଛି। ବାଏ ବାଏ।